ପ୍ଲସ୍ ଟୁ ସେକେଣ୍ଡ ଇୟର ହିଷ୍ଟ୍ରିର ୟୁନିଟ୍ ଟୁର ଆମେ କଳିଙ୍ଗ ଯୁଦ୍ଧ ଏବଂ ତାର କାରଣ ଏବଂ ପରିଣାମ ଉପରେ ଆଲୋଚନା କରିସାରିଛେ। ଆଜି ଆମେ ମୌର୍ଯ୍ୟ ଶାସନ ଉପରେ ଆଲୋଚନା କରିବା, ଦେଖିବା କ'ଣ ଅଛି। ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମନେ ରଖିଥାଅ, ପ୍ରଶ୍ନ ଆସିବ ଯେ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନହେଲେ ପ୍ରଶ୍ନ ଆସିବ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ? କେଉଁ ସାମ୍ରାଜ୍ୟର? ମୌର୍ଯ୍ୟ ସାମ୍ରାଜ୍ୟର। ସେ ଏକ ବିଶାଳ ଏବଂ ଶକ୍ତିଶାଳୀ ସାମ୍ରାଜ୍ୟର ଅଧିକାରୀ ଥିଲେ। କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଗୋଟିଏ ବିଶାଳ ଏବଂ ଶକ୍ତିଶାଳୀ ସାମ୍ରାଜ୍ୟର ଅଧିକାରୀ ଥିଲେ। କେଉଁ ସାମ୍ରାଜ୍ୟର? ମୌର୍ଯ୍ୟ ସାମ୍ରାଜ୍ୟର। ନିଜ ସାମ୍ରାଜ୍ୟର ସୁପରିଚାଳନା ପାଇଁ ସେ ସୁଦୃଢ଼ ଶାସନ ବ୍ୟବସ୍ଥାର ପ୍ରତିଷ୍ଠା କରିଥିଲେ। ନିଜ ସାମ୍ରାଜ୍ୟ କିପରି ସୁପରିଚାଳନା ହେବ ବା ଠିକ୍ସେ ତାକୁ ପରିଚାଳନା କରାଯିବ, ସେ ପାଇଁକି ସେ ସୁଦୃଢ଼ ଶାସନ ବ୍ୟବସ୍ଥାର ମଧ୍ୟ ପ୍ରତିଷ୍ଠା କରିଥିଲେ। କୌଟିଲ୍ୟଙ୍କ ପ୍ରଣୀତ ଅର୍ଥଶାସ୍ତ୍ରର ନୀତି ଅନୁସାରେ ସେ ରାଜଶାସନ କରୁଥିଲେ। ମନେ ରଖିଥାଅ ଯେ ଅର୍ଥଶାସ୍ତ୍ର କି ରଚନା କରିଛନ୍ତି? କୌଟିଲ୍ୟ। କୌଟିଲ୍ୟଙ୍କ ପ୍ରଣୀତ ଅର୍ଥଶାସ୍ତ୍ରର ନୀତି ଅନୁସାରେ ସେ ରାଜ୍ୟଶାସନ କରୁଥିଲେ। କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକଙ୍କ ରାଜତ୍ୱ ସମୟରେ ଏହି ପ୍ରଚଳିତ ଶାସନ ବ୍ୟବସ୍ଥା ସହ କିଛି ନୂତନ ପଦକ୍ଷେପ ଗ୍ରହଣ କରାଯାଇଥିଲା। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ମେଗାସ୍ଥେନିସ୍ଙ୍କ ଇଣ୍ଡିକା ଏବଂ ଅଶୋକଙ୍କର ଶିଳାଲେଖ ମୌର୍ଯ୍ୟ ଶାସନ ପଦ୍ଧତି ଉପରେ ଆଲୋକପାତ କରିଥାଏ। ପ୍ରଶ୍ନ ଆସିବ ଯେ କେଉଁ ଜିନିଷଟା ମୌର୍ଯ୍ୟ ଶାସନ ପଦ୍ଧତି ଉପରେ ଆଲୋକପାତ କରିଥାଏ? କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ମେଗାସ୍ଥେନିସ୍ଙ୍କ ଇଣ୍ଡିକା ପୁସ୍ତକ, ଅଶୋକଙ୍କର ଶିଳାଲେଖ, ଏହିସବୁ ମୌର୍ଯ୍ୟ ଶାସନ ପଦ୍ଧତି ଉପରେ ଆଲୋକପାତ କରିଥାଏ। ଶାସନ ବ୍ୟବସ୍ଥାର ଦୁଇଟି ସ୍ତର ଥିଲା, ଯଥା କେନ୍ଦ୍ର ଶାସନ ଆଉ ପ୍ରାଦେଶିକ ଶାସନ। ଏହି ମୌର୍ଯ୍ୟ ଶାସନର ଶାସନ ବ୍ୟବସ୍ଥାରେ ଦୁଇଟି ସ୍ତର ଥିଲା। କ'ଣ? ଗୋଟେ ହେଲା କେନ୍ଦ୍ର ଶାସନ, ଆଉ ଗୋଟେ ହେଲା କି ପ୍ରାଦେଶିକ ଶାସନ। ପ୍ରଥମେ ଆମେ ଦେଖିବା କି କେନ୍ଦ୍ର ଶାସନ। ରାଜା ଥିଲେ ଶାସନର କେନ୍ଦ୍ରବିନ୍ଦୁ। ଏହି କେନ୍ଦ୍ର ଶାସନ ସ୍ତରରେ ରାଜା ଥିଲେ କି ଶାସନର କେନ୍ଦ୍ରବିନ୍ଦୁ ଅର୍ଥାତ୍ ମୁଖ୍ୟ। ସେ ପ୍ରଶାସନିକ, ବିଚାର ବିଭାଗ ଓ ସାମରିକ ବିଭାଗର ସର୍ବେ ସର୍ବା। ପ୍ରଶାସନିକ କ୍ଷେତ୍ରରେ ହଉ, ବିଚାର ବିଭାଗ କ୍ଷେତ୍ରରେ ହଉ, ବା ସାମରିକ ବିଭାଗ କ୍ଷେତ୍ରରେ ହଉ, ରାଜା ଥିଲେ କି ସର୍ବେ ସର୍ବା। ନିରଙ୍କୁଶ କ୍ଷମତାର ଅଧିକାରୀ ହୋଇ ମଧ୍ୟ ରାଜା ସ୍ୱଚ୍ଛାଚାରୀ ନଥିଲେ। ନିରଙ୍କୁଶ ଭାବରେ କ୍ଷମତାର ଅଧିକାରୀ ହୋଇଥିଲେ ମଧ୍ୟ ରାଜା ସ୍ୱଚ୍ଛାଚାରୀ ନଥିଲେ, ଅର୍ଥାତ୍ ସେ ନିଜ ଇଚ୍ଛାରେ କୌଣସି କାର୍ଯ୍ୟ କରୁନଥିଲେ। ଅର୍ଥଶାସ୍ତ୍ର ଅନୁସାରେ ରାଜା ମହତ୍ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ ସର୍ବଦା ପ୍ରଜାଙ୍କର ହିତ ପ୍ରତି ସଚେତନ ଥିଲେ। ଅର୍ଥଶାସ୍ତ୍ର ଅନୁସାରେ କ'ଣ? ଯେ ରାଜା ମହତ୍ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ, ଯାହାଫଳରେ କି ସେ ସଦାସର୍ବଦା ପ୍ରଜାଙ୍କର ହିତ ପ୍ରତି ହିଁ ସଚେତନ ରହୁଥିଲେ। ଆଇନ ପ୍ରଣୟନ କରିବା, ରାଜ କର୍ମଚାରୀ ନିଯୁକ୍ତ କରିବା, ଦେଶରେ ଶାନ୍ତି ସ୍ଥାପନ କରିବା, ବାହ୍ୟ ଶତ୍ରୁ ଆକ୍ରମଣରୁ ଦେଶକୁ ରକ୍ଷା କରିବା ତାଙ୍କର କର୍ତ୍ତବ୍ୟ ଥିଲା। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ରାଜାଙ୍କର କାର୍ଯ୍ୟ କ'ଣ ଥିଲା? କ'ଣ ଥିଲା? ଆଇନ ପ୍ରଣୟନ କରିବା, ରାଜ କର୍ମଚାରୀଙ୍କୁ ନିଯୁକ୍ତ କରିବା, ଦେଶରେ ଶାନ୍ତି ସ୍ଥାପନ କରିବା ଏବଂ ବାହ୍ୟ ଶତ୍ରୁ ଆକ୍ରମଣରୁ ନିଜ ଦେଶକୁ ରକ୍ଷା କରିବା, ଏହା ଥିଲା ରାଜାମାନଙ୍କର ପ୍ରଧାନ ଏବଂ ପ୍ରଥମ କର୍ତ୍ତବ୍ୟ। ଏଇଥିପାଇଁ ସେ ନିଜର ମନ୍ତ୍ରୀ ପରିଷଦ ଓ ଅମାତ୍ୟଙ୍କର ପରାମର୍ଶ ନେଉଥିଲେ। ଏଇଥିପାଇଁ କି ସେ ଯେଉଁ ତାଙ୍କର କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ନିଜର ମନ୍ତ୍ରୀ ପରିଷଦମାନଙ୍କର ଏବଂ ଅମାତ୍ୟମାନଙ୍କର ମଧ୍ୟ ପରାମର୍ଶ ନେଉଥିଲେ ବା ଗ୍ରହଣ କରୁଥିଲେ। କୌଟିଲ୍ୟ ଅର୍ଥଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି ଯେ ଯେପରି ଗୋଟିଏ ଚକ ଦ୍ୱାରା ରଥ ଗତି କରିପାରେ ନାହିଁ, ଅନ୍ୟ ଏକ ଚକର ଆବଶ୍ୟକତା ରହିଛି, ସେହିପରି ରାଜା ଏକାକୀ ଶାସନ କାର୍ଯ୍ୟ ପରିଚାଳନା କରିପାରିବେ ନାହିଁ। କୌଟିଲ୍ୟ ଅର୍ଥଶାସ୍ତ୍ରରେ କ'ଣ ଉଲ୍ଲେଖ କରାଯାଇଛି? ଯେପରିକି ଗୋଟିଏ ଚକ ଦ୍ୱାରା ଗୋଟିଏ ରଥ କେବେ ମଧ୍ୟ ଗତି କରିପାରିବ ନାହିଁ, ତାକୁ ଆଉ ଗୋଟିଏ ଚକ ଆବଶ୍ୟକ ରହିଥାଏ। ସେହିପରି ରାଜାମାନେ ମଧ୍ୟ ଏକାକୀ ନିଜ ରାଜ୍ୟକୁ ଶାସନ କରିପାରିବେ ନାହିଁ, ତାଙ୍କୁ ମଧ୍ୟ ଅନ୍ୟର ପରାମର୍ଶ ଦରକାର ପଡ଼ିଥାଏ। ସେଥିପାଇଁ କୁହାଯାଇଛି କ'ଣ? ରାଜାମାନେ ନିଜର ମନ୍ତ୍ରୀ ପରିଷଦ ଏବଂ ଅମାତ୍ୟଙ୍କର ମଧ୍ୟ ପରାମର୍ଶ ନେଉଥିଲେ ବା ଗ୍ରହଣ କରୁଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମନ୍ତ୍ରୀ ପରିଷଦ 18 ଜଣ ମନ୍ତ୍ରୀଙ୍କୁ ନେଇ ଗଠିତ ହୋଇଥିଲା। ଏଇଟା ବୋଧେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥାଅ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମନ୍ତ୍ରୀ ପରିଷଦ କେତେ ଜଣ ମନ୍ତ୍ରୀଙ୍କୁ ନେଇ ଗଠିତ ହୋଇଥିଲା? କେତେ ଜଣ? 18 ଜଣ ମନ୍ତ୍ରୀଙ୍କୁ ନେଇ ଗଠିତ ହୋଇଥିଲା। ଏହାକୁ ଅଷ୍ଟାଦଶ ତୀର୍ଥ କୁହାଯାଉଥିଲା। ପ୍ରଶ୍ନ ଆସିବ କ'ଣ? ଅଷ୍ଟାଦଶ ତୀର୍ଥ କାହାକୁ କୁହାଯାଏ? କାହାକୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମନ୍ତ୍ରୀ ପରିଷଦ 18 ଜଣ ମନ୍ତ୍ରୀଙ୍କୁ ନେଇ ଗଠିତ ହୋଇଥିଲା ଏବଂ ଏହାକୁ ଅଷ୍ଟାଦଶ ତୀର୍ଥ ବୋଲି କୁହାଯାଇଥାଏ। ଅବଶ୍ୟ ମନ୍ତ୍ରୀ ପରିଷଦର ପରାମର୍ଶ ବାଧ୍ୟତାମୂଳକ ନଥିଲା। ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ତୀର୍ଥମାନେ ହେଲେ ମହାମନ୍ତ୍ରୀ, ମୁଖ୍ୟ ପୁରୋହିତ, ସେନାପତି, ଯୁବରାଜ, ବୌବାରକ ଇତ୍ୟାଦି। ଏଇ ଯେଉଁ 8 ଜଣ ମନ୍ତ୍ରୀଙ୍କୁ ନେଇ ମନ୍ତ୍ରୀ ପରିଷଦ ଗଠନ ହୋଇଥିଲା, ସେହି ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ତୀର୍ଥମାନେ ହେଲେ କିଏ କିଏ? ମହାମନ୍ତ୍ରୀ, ମୁଖ୍ୟ ପୁରୋହିତ, ସେନାପତି, ଯୁବରାଜ, ବୌବାରକ ଇତ୍ୟାଦି। ଏଇଟା ମଧ୍ୟ ପ୍ରଶ୍ନ ଆସିବ। ମନ୍ତ୍ରୀମାନଙ୍କର ସାଧୁତା ଓ କାର୍ଯ୍ୟଦକ୍ଷତା ଗୁରୁତ୍ୱପୂର୍ଣ୍ଣ ଥିଲା। ମନ୍ତ୍ରୀମାନଙ୍କର ସାଧୁତା ମାନେ କ'ଣ? ସଚ୍ଚୋଟପଣିଆ ଏବଂ କାର୍ଯ୍ୟଦକ୍ଷତା ମାନେ କାର୍ଯ୍ୟ କରିବାର ଦକ୍ଷତା ବା କ୍ଷମତା ହିଁ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏମାନଙ୍କ ବ୍ୟତୀତ ଅନ୍ୟ ରାଜ କର୍ମଚାରୀମାନେ ଥିଲେ ଦୁର୍ଗପାଳ, ଅନ୍ତପାଳ, ସମାହର୍ତ୍ତ, ସନ୍ନିଧାବ, ଅନ୍ତର୍ବର୍ଷିକ, ପ୍ରଶସ୍ତ ଇତ୍ୟାଦି। କୌଟିଲ୍ୟଙ୍କର ବର୍ଣ୍ଣନା ଅନୁସାରେ ରାଜସ୍ୱ, ଖଣି, ମାପ, ଓଜନ, ବନ, ଧାତୁ, ବୟନ ଆଦି 22 ଗୋଟି ପ୍ରଶାସନିକ ବିଭାଗ ବିଭିନ୍ନ ଅଧକଙ୍କର ତତ୍ତ୍ୱାବଧାନରେ ରହିଥିଲା। କେତେଗୁଡ଼ିକ
ଗୁଡ଼ିକ ପ୍ରଶାସନିକ ବିଭାଗ, 22 ଗୋଟି ପ୍ରଶାସନିକ ବିଭାଗ। କୋଷାଧ୍ୟକ୍ଷ ରାଜକୋଷର ଦାୟିତ୍ୱ ନିର୍ବାହ କରୁଥିଲେ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ରାଜକୋଷର ଦାୟିତ୍ୱ କିଏ ନିର୍ବାହ କରୁଥିଲେ? କୋଷାଧ୍ୟକ୍ଷ, କୋଷାଧ୍ୟକ୍ଷ ହିଁ ରାଜକୋଷର ଦାୟିତ୍ୱ ନିର୍ବାହ କରୁଥିଲେ। ସେହିପରି ସୂତାଧ୍ୱଂସ ବୟନ ବିଭାଗ ଏବଂ ଶୁଳ୍କାଧ୍ୟକ୍ଷ ଟିକସ ଆଦି ସଂଗ୍ରହର ଦାୟିତ୍ୱ ନିର୍ବାହ କରୁଥିଲେ କିଏ? ସେହି କୋଷାଧ୍ୟକ୍ଷ। ରାଜସ୍ୱ ଆଦାୟ କରିବା ପାଇଁ ଗ୍ରାମୀଣ ରାଜ କର୍ମଚାରୀମାନଙ୍କୁ ସାହାଯ୍ୟ କରୁଥିଲେ କିଏ? ଏଇ ଯେଉଁ କୋଷାଧ୍ୟକ୍ଷ ରାଜସ୍ୱ ଆଦାୟ କରିବା ପାଇଁ ଗ୍ରାମୀଣ ରାଜକର୍ମଚାରୀମାନଙ୍କୁ ସାହାଯ୍ୟ କରୁଥିଲେ। ଗୋପ 5-10 ଜଣ ଗ୍ରାମୀଣଙ୍କର କାର୍ଯ୍ୟକୁ ତଦାରଖ କରୁଥିଲେ। ସ୍ଥାନିକମାନେ ଗୋଟିଏ ଗୋଟିଏ ଜନପଦର ଏକ ଚତୁର୍ଥାଂଶକୁ ତଦାରଖ କରୁଥିଲେ। ଗୋପ, ସ୍ଥାନିକ ଆଦି କର୍ମଚାରୀ ସମାହାରତ ଏବଂ ପ୍ରାଦେଶିକ ତତ୍ତ୍ୱାବଧାନରେ କାର୍ଯ୍ୟ କରୁଥିଲେ। ଯେଉଁ ଗୋପ, ସ୍ଥାନିକ ଆଦି କର୍ମଚାରୀମାନେ ସମାହାରତ ବା ପ୍ରାଦେଶିକଙ୍କ ତତ୍ତ୍ୱାବଧାନରେ ହିଁ କାର୍ଯ୍ୟ କରୁଥିଲେ। ଏବେ ଦେଖିବା ପ୍ରାଦେଶିକ ଶାସନ। ଶାସନର ସୁବିଧା ଦୃଷ୍ଟିରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ସାମ୍ରାଜ୍ୟକୁ 4 ପ୍ରଦେଶରେ ବିଭକ୍ତ କରିଥିଲେ। ଶାସନର ସୁବିଧା ଦୃଷ୍ଟିରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ସାମ୍ରାଜ୍ୟକୁ 4 ପ୍ରଦେଶରେ ବିଭକ୍ତ କରିଥିଲେ। ପ୍ରଦେଶଗୁଡ଼ିକ ହେଉଛି କ'ଣ? ଉତ୍ତରାପଥ, ଅବନ୍ତିପଥ, ଦକ୍ଷିଣାପଥ, ପ୍ରାଚ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ସାମ୍ରାଜ୍ୟକୁ 4 ପ୍ରଦେଶରେ ବିଭକ୍ତ କରିଥିଲେ। ସେହି ପ୍ରଦେଶଗୁଡ଼ିକ ହେଉଛି କ'ଣ କ'ଣ? ଉତ୍ତରାପଥ, ଅବନ୍ତିପଥ, ଦକ୍ଷିଣାପଥ ଆଉ ପ୍ରାଚ୍ୟ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥାଅ। ସେମାନଙ୍କର ରାଜଧାନୀ ଯଥାକ୍ରମେ ତକ୍ଷଶାଳା, ଉଜ୍ଜୟିନୀ, ସୁବର୍ଣ୍ଣଗିରି ଏବଂ ପାଟଳୀପୁତ୍ର। ଯାହା ଆମେ ଜାଣିବାକୁ ପାଉଛେ, ଉତ୍ତରାପଥର ରାଜଧାନୀ ତକ୍ଷଶିଳା, ଅବନ୍ତିପଥର ଉଜ୍ଜୟିନୀ, ଦକ୍ଷିଣାପଥର ସୁବର୍ଣ୍ଣଗିରି, ପ୍ରାଚ୍ୟର ପାଟଳୀପୁତ୍ର। ପ୍ରାଦେଶିକ ଶାସନ ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରାଦେଶିକ ଶାସନକର୍ତ୍ତା ନିଯୁକ୍ତ କରିଥିଲେ। ସେମାନଙ୍କୁ କୁମାର ବୋଲି କୁହାଯାଉଥିଲା। ପ୍ରଶ୍ନ ଆସିବ ଯେ କୁମାର କାହାକୁ କୁହାଯାଉଥିଲା? କାହାକୁ ପ୍ରାଦେଶିକ ଶାସନ ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରାଦେଶିକ ଶାସନକର୍ତ୍ତା ନିଯୁକ୍ତ କରିଥିଲେ? ସେମାନଙ୍କୁ କୁମାର ବୋଲି କୁହାଯାଉଥିଲା। ପ୍ରାୟତଃ ସେମାନେ ରାଜବଂଶୀୟ ବ୍ୟକ୍ତି ଥିଲେ। ସେ କୁମାରମାନେ ପ୍ରାୟତଃ ରାଜବଂଶୀୟ ବ୍ୟକ୍ତି ଥିଲେ। ପ୍ରାଦେଶିକ ଶାସନକର୍ତ୍ତା କେନ୍ଦ୍ରର ଆଦେଶକୁ ପାଳନ କରୁଥିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ କର୍ମଚାରୀମାନେ ନିଯୁକ୍ତ ହୋଇଥିଲେ। ପ୍ରଦେଶଗୁଡ଼ିକ କେତେଗୁଡ଼ିଏ ବିଷୟରେ ବିଭକ୍ତ କରାଯାଇଥିଲା ଏବଂ ଏହାର ମୁଖ୍ୟ ଥିଲେ ବିଷୟପତି। ଏ ଯେଉଁ ପ୍ରଦେଶଗୁଡ଼ିକୁ କେତେଗୁଡ଼ିଏ ବିଷୟରେ ବିଭକ୍ତ କରାଯାଇଥିଲା, ତା'ର ମୁଖ୍ୟ କିଏ ଥିଲେ? ବିଷୟପତି ଥିଲେ। ଏବେ ଦେଖିବା ଆମେ ଗ୍ରାମ ଶାସନ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରାମ ଶାସନ କ'ଣ ଥିଲା ଦେଖିବା। ଶାସନ ବ୍ୟବସ୍ଥାର ସର୍ବନିମ୍ନ ସ୍ତରରେ ଥିଲା ଗ୍ରାମ ଶାସନ। ଏଇଟା ମଧ୍ୟ ମନେ ରଖିଥାଉ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ କେଉଁ ଶାସନ ବ୍ୟବସ୍ଥାଟା ସର୍ବନିମ୍ନ ଥିଲା? ଗ୍ରାମ ଶାସନ। ଶାସନ ବ୍ୟବସ୍ଥାରେ ସର୍ବନିମ୍ନ ସ୍ତରରେ ଥିଲା କି? ଗ୍ରାମ ଶାସନ। ଏହାର ମୁଖ୍ୟ ଥିଲେ ଗ୍ରାମିକ। ଗ୍ରାମିକମାନେ ଏହାର ମୁଖ୍ୟ ଥିଲେ। ସେ ବେତନପ୍ରାପ୍ତ କର୍ମଚାରୀ ଥିଲେ। ଗ୍ରାମର ଛୋଟ ଛୋଟ ସମସ୍ୟାର ସମାଧାନ କରିବା ଥିଲା ତାଙ୍କର ଦାୟିତ୍ୱ। ଏବେ ଦେଖିବା ଆମେ ନଗର ଶାସନ। ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ନଗର ଶାସନ ଏକ ପ୍ରମୁଖ ଭୂମିକା ଥିଲା। ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ନଗର ଶାସନର ଏକ ପ୍ରମୁଖ ଭୂମିକା ଥିଲା। ନଗରର ମୁଖ୍ୟକୁ ନଗରାଧ୍ୟକ୍ଷ ବୋଲି କୁହାଯାଉଥିଲା। ମଧ୍ୟ ପ୍ରଶ୍ନ ଆସିବ କ'ଣ ଯେ ନଗରାଧ୍ୟକ୍ଷ କାହାକୁ କୁହାଯାଉଥିଲା? ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ନଗର ଶାସନର ଏକ ପ୍ରମୁଖ ଭୂମିକା ଥିଲା। ନଗରର ମୁଖ୍ୟକୁ କ'ଣ କୁହାଯାଉଥିଲା? ନଗରାଧ୍ୟକ୍ଷ ବୋଲି କୁହାଯାଉଥିଲା। ତାଙ୍କ ଅଧୀନରେ ସ୍ଥାନିକ ରହୁଥିଲେ। ସ୍ଥାନିକମାନେ ଏହି ନଗରାଧ୍ୟକ୍ଷଙ୍କ ଅଧୀନରେ ରହୁଥିଲେ। ମେଘାସ୍ତିନିସ୍ଙ୍କ ବିବରଣୀରୁ ପାଟଳୀପୁତ୍ରର ଶାସନ ବ୍ୟବସ୍ଥା ବିଷୟରେ ସୂଚନା ମିଳିଥାଏ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ପାଟଳୀପୁତ୍ରର ଶାସନ ବ୍ୟବସ୍ଥା ବିଷୟରେ କେଉଁ ପୁସ୍ତକରୁ ଜଣାଯାଏ? ମେଘାସ୍ତିନିସ୍ଙ୍କ ବିବରଣୀରୁ ଜଣାଯାଇଥାଏ। ଏଠାରେ 30 ସଦସ୍ୟଙ୍କୁ ନେଇ ଏକ ପରିଷଦ ଗଠନ କରାଯାଇଥିଲା। ଏହି ପରିଷଦକୁ 6 ଭାଗରେ ବିଭକ୍ତ କରାଯାଇଥିଲା। ପ୍ରତି ଭାଗରେ 5 ଲେଖାଏଁ ସଦସ୍ୟ ରହୁଥିଲେ। ସେମାନେ ବିଭିନ୍ନ ବିଭାଗ ଦାୟିତ୍ୱରେ ରହୁଥିଲେ। ପ୍ରଥମ ଭାଗ ଶିଳ୍ପ ଓ କାରିଗରୀ କାର୍ଯ୍ୟର ଦାୟିତ୍ୱ, ଦ୍ୱିତୀୟ ଭାଗ ବୈଦେଶୀମାନଙ୍କୁ ସାହାଯ୍ୟ ପ୍ରଦାନ କରିବା, ତୃତୀୟ ଭାଗ ଜନ୍ମମୃତ୍ୟୁର ପଞ୍ଜୀକରଣ, ଚତୁର୍ଥ ଭାଗ ବ୍ୟବସାୟ ବାଣିଜ୍ୟର ତତ୍ତ୍ୱାବଧାନ, ପଞ୍ଚମ ଭାଗ ଉତ୍ପନ୍ନ ଦ୍ରବ୍ୟର ତତ୍ତ୍ୱାବଧାନ ଏବଂ ଷଷ୍ଠ ଭାଗ ବିକ୍ରୟ ହେଉଥିବା ଦ୍ରବ୍ୟ ଉପରେ କର ଆଦି କାର୍ଯ୍ୟ କରୁଥିଲେ। ଏଇଟା ହେଲା 6 ଭାଗ ତାଙ୍କର, ଯେଉଁ ପରିଷଦକୁ 6 ଭାଗରେ ବିଭକ୍ତ କରାଯାଇଥିଲା। କ'ଣ କ'ଣ? ପ୍ରଥମ ଭାଗ ଶିଳ୍ପ ଓ କାରିଗରୀ କାର୍ଯ୍ୟରେ ଦାୟିତ୍ୱ, ଦ୍ୱିତୀୟ ଭାଗ ବୈଦେଶୀମାନଙ୍କର ସାହାଯ୍ୟ ପ୍ରଦାନ, ତୃତୀୟ ଭାଗ ଜନ୍ମମୃତ୍ୟୁର ପଞ୍ଜୀକରଣ, ଚତୁର୍ଥ ଭାଗ ବ୍ୟବସାୟ ବାଣିଜ୍ୟର ତତ୍ତ୍ୱାବଧାନ, ପଞ୍ଚମ ଭାଗ ଉତ୍ପନ୍ନ ଦ୍ରବ୍ୟର ତତ୍ତ୍ୱାବଧାନ, ଷଷ୍ଠ ଭାଗ ବିକ୍ରୟ ହେଉଥିବା ଦ୍ରବ୍ୟ ଉପରେ କର ଆଦାୟ। ଏଗୁଡ଼ା ସବୁ କାର୍ଯ୍ୟ କରୁଥିଲେ। ଏବେ ଦେଖିବା ଆମେ ବିଚାର ବିଭାଗ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଏକ ସୁବ୍ୟବସ୍ଥିତ ବିଚାର ବିଭାଗ ଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗୋଟିଏ ସୁବ୍ୟବସ୍ଥିତ ବିଚାର ବିଭାଗ ଥିଲା। ରାଜା ଏହି ବିଭାଗର ମୁଖ୍ୟ ଥିଲେ। ଏଇ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟରେ ଗୋଟିଏ ସୁବ୍ୟବସ୍ଥିତ ବିଚାର ବିଭାଗ ଥିଲା, ସେହି ବିଚାର ବିଭାଗର ରାଜା ଥିଲେ ମୁଖ୍ୟ। ଧର୍ମସ୍ଥୀୟ ଏବଂ କଣ୍ଟକ ଶୋଧନ ନାମରେ 2 ପ୍ରକାର ବିଚାରାଳୟ ମଧ୍ୟ ଥିଲା। କ'ଣ କ'ଣ? ଧର୍ମସ୍ଥୀୟ ଆଉ କଣ୍ଟକ ଶୋଧନ, 2 ବିଚାରାଳୟ ଥିଲା। ଧର୍ମସ୍ଥୀୟ ବିଚାରାଳୟ ଦେୱାନୀ ମାମଲାର ପରିଚାଳନା କରୁଥିଲା ବେଳେ କଣ୍ଟକ ଶୋଧନ ବିଚାରାଳୟ ଫୌଜଦାରୀ ମାମଲାର ବିଚାର କରୁଥିଲେ। ମନେ ରଖିଥାଅ, ପ୍ରଥମ ବିଚାରାଳୟରେ 6 ବିଚାରପତି ଥିଲେ, ମୁଖ୍ୟତଃ
ଜମିଜମା ଘରଦ୍ୱାର ବିବାହ ଛାଡ଼ପତ୍ର ଆଦି ସମସ୍ୟାର ବିଚାର ଏହି ବିଚାରାଳୟ ହେଉଥିଲା। କଟକ ସଦନ ବିଚାରାଳୟର ପରିଚାଳନା ଦାୟିତ୍ୱରେ ତିନି ଜଣ ଅମାତେ ରହିଥିଲେ। ଆଇନ ମାନ୍ୟ ଚୋରି ଓ ହତ୍ୟା ଆଦିର ବିଚାର ଏହି ବିଚାରାଳୟରେ ହେଉଥିଲା। ଦଣ୍ଡବିଧି ଅତି କଠୋର ଥିଲା। ଅଙ୍ଗଛେଦନ ମୃତ୍ୟୁଦଣ୍ଡ ଆଦି କଠୋର ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଥିଲା ଚନ୍ଦ୍ରଗୁପ୍ତଙ୍କ ମୌର୍ଯ୍ୟଙ୍କ ସମୟରେ। ଏବେ ଦେଖିବା ଆମେ ସାମରିକ ଶାସନ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ସାମରିକ ଶାସନ କିପରି ଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଏକ ସୁସଂଗଠିତ ସୈନ୍ୟବାହିନୀ ଥିଲା। ଏଥିରେ 6 ଲକ୍ଷ ପଦାତିକ, 30,000 ଅଶ୍ୱାରୋହୀ, 9,000 ହସ୍ତି, 8,000 ରଥରୋହୀ ଥିଲେ। ଏଇ ଯେଉଁ ସୁସଂଗଠିତ ସୈନ୍ୟବାହିନୀ ଥିଲା କାହାର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର। ସେଥିରେ ତାଙ୍କର ସୈନ୍ୟବାହିନୀ ଭିତରେ 6 ଲକ୍ଷ ପଦାତିକ ଥିଲେ, 30,000 ଅଶ୍ୱାରୋହୀ ଥିଲେ, 9,000 ହସ୍ତି ଏବଂ 8,000 ରଥରୋହୀ ମଧ୍ୟ ରହିଥିଲେ। ମେଗାସ୍ତିନିସ୍ଙ୍କ ବିବରଣୀରୁ ଜଣାଯାଏ ଯେ 30 ଜଣ ସଦସ୍ୟଙ୍କୁ ନେଇ ସାମରିକ ପରିଷଦ ଗଠିତ ହୋଇଥିଲା। ଏଇଟା ବି ମନେ ରଖିଥାଉ ଯେ ମେଗାସ୍ତିନିସ୍ଙ୍କ ବିବରଣୀରୁ କ'ଣ ଜଣାପଡ଼େ, 30 ଜଣ ସଦସ୍ୟଙ୍କୁ ନେଇ ଏକ ସାମରିକ ପରିଷଦ ମଧ୍ୟ ଗଠନ କରିଥିଲେ କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏହା 6 ଭାଗରେ ବିଭକ୍ତ ହୋଇଥିଲା ଓ ପ୍ରତି ଭାଗରେ 5 ଜଣ ସଦସ୍ୟ ରହିଥିଲେ। ଏ ଯେଉଁ ସାମରିକ ପରିଷଦ ଗଠିତ ହୋଇଥିଲା ଏହା 6 ଭାଗରେ ବିଭକ୍ତ ହୋଇଥିଲା ଏବଂ ପ୍ରତି ଭାଗରେ 5 ଜଣ ସଦସ୍ୟ ରହିଥିଲେ। ଏହି 6 ଗୋଟି ବିଭାଗ ଥିଲା ନୌସେନା, ସାମରିକ ପରିବହନ, ପଦାତିକ, ଅଶ୍ୱାରୋହୀ, ରଥାରୋହୀ, ଗଜାରୋହୀ। ଏ 6ଟା ବିଭାଗ କ'ଣ କ'ଣ? ନୌସେନା, ସାମରିକ ପରିବହନ, ପଦାତିକ, ଅଶ୍ୱାରୋହୀ, ରଥାରୋହୀ, ଗଜାରୋହୀ। ଅଶ୍ୱାରୋହୀ, ରଜାରୋହୀ ଓ ରଥାରୋହୀଙ୍କ ମୁଖ୍ୟ ଥିଲେ ଯଥାକ୍ରମେ ଅଶ୍ୱାଧ୍ୟକ୍ଷ, ହସ୍ତାଧ୍ୟକ୍ଷ, ରଥାଧ୍ୟକ୍ଷ। ଅଶ୍ୱାରୋହୀମାନଙ୍କର ମୁଖ୍ୟ ଥିଲେ କିଏ? ଅଶ୍ୱାଧ୍ୟକ୍ଷ। ଗଜାରୋହୀମାନଙ୍କର ହସ୍ତାଧ୍ୟକ୍ଷ ଏବଂ ରଥରୋହୀମାନଙ୍କର ରଥାଧ୍ୟକ୍ଷ। ଏହା ବ୍ୟତୀତ ଆହତ ସୈନ୍ୟମାନଙ୍କ ସେବା ନିମନ୍ତେ ଏକ ଉପଚାର ବିଭାଗ ମଧ୍ୟ ରହିଥିଲା। ଖଣ୍ଡା, ବର୍ଚ୍ଛା, ଧନୁସର ଆଦି ଅସ୍ତ୍ରଶସ୍ତ୍ର ଦ୍ୱାରା ଏକ ସମୟରେ ଅନେକ ଶତ୍ରୁଙ୍କୁ ହତ୍ୟା ସମ୍ଭବପର ଥିଲା। ଏହିପରି ଭାବରେ ମୌର୍ଯ୍ୟ ସାମରିକ ଶାସନ ବ୍ୟବସ୍ଥା ଦ୍ୱାରା ଏକ ସୁଦୃଢ଼ ଓ ଶକ୍ତିଶାଳୀ ସୈନ୍ୟବାହିନୀ ଗଢ଼ି ଉଠିଥିଲା। ଏବେ ଦେଖିବା ରାଜସ୍ୱ ଶାସନ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ରାଜସ୍ୱ ଶାସନ କିପରି ଥିଲା? ରାଜ୍ୟର ମୁଖ୍ୟ ଆୟ ଥିଲା ଭୂ ରାଜସ୍ୱ। ରାଜ୍ୟର ମୁଖ୍ୟ ଆୟ ଥିଲା କ'ଣ? ଭୂ ରାଜସ୍ୱ। ଏହା 2 ଭାଗରେ ବିଭକ୍ତ ଥିଲା। ଏହି ଭୂ ରାଜସ୍ୱ 2 ଭାଗରେ ବିଭକ୍ତ ଥିଲା କ'ଣ କ'ଣ? ରାଜକୀୟ ଜମିରୁ ଉପଲବ୍ଧ କର, ସୀତା ଓ ଅନ୍ୟ ଜମିର କର ଭାଗ ନାମରେ ପରିଚିତ ଥିଲା। ମନେ ରଖିଥାଉ ରାଜକୀୟ ଜମିରୁ ଯେଉଁ କରଟା ଉପଲବ୍ଧ ହେଉଥିଲା ତାହା ସୀତା ନାମରେ ପରିଚିତ ଥିଲା ଏବଂ ଅନ୍ୟ ଜମିର କରକୁ ଭାଗ ନାମରେ ପରିଚିତ ଥିଲା। ସାଧାରଣତଃ ଫସଲର ଏକ ଷଷ୍ଠାଂଶ ରାଜସ୍ୱ ଭାବରେ ଆଦାୟ ହେଉଥିଲା। ଫଳ ଓ ପରିବା ଉପରେ ସେତୁ ନାମକ କର ଆଦାୟ କରାଯାଉଥିଲା। ଯେଉଁମାନେ ଫଳ ପରିବା ଚାଷ କରୁଥିଲେ ସେମାନଙ୍କ ଉପରୁ ସେତୁ ନାମକ ଗୋଟେ କରର ଆଦାୟ ମଧ୍ୟ କରାଯାଉଥିଲା। ସୈନ୍ୟବାହିନୀ ଗ୍ରାମ ମଧ୍ୟ ଦେଇ ଗତି କରିଲା ବେଳେ ଗ୍ରାମବାସୀ ପିଣ୍ଡକର ଏବଂ ସେନା ଭୁକ୍ତମ ନାମକ କର ଦେଉଥିଲେ। ଯଦି ସୈନ୍ୟ ସାମନ୍ତମାନେ ଗ୍ରାମ ମଧ୍ୟ ଦେଇ ଗତି କରୁଛନ୍ତି ସେହି ସମୟରେ ଗ୍ରାମବାସୀମାନେ ପିଣ୍ଡକର ଏବଂ ସେନା ଭୁକ୍ତମ ନାମକ କର ମଧ୍ୟ ଦେଉଥିଲେ। ଏହା ବ୍ୟତୀତ ଜଙ୍ଗଲଜାତ ଦ୍ରବ୍ୟ, ବାଣିଜ୍ୟିକ ଦ୍ରବ୍ୟ, ଖଣିଜ ଦ୍ରବ୍ୟରୁ ମଧ୍ୟ କର ଆଦାୟ କରାଯାଉଥିଲା। ଅବକାରୀ ଶୁଳ୍କ ମଧ୍ୟ ଆଦାୟ କରାଯାଉଥିଲା। ଆଦାୟ ହୋଇଥିବା ରାଜସ୍ୱ ସେନାବାହିନୀ, ଜଳସେଚନ ଏବଂ ରାସ୍ତାଘାଟ ନିର୍ମାଣ ତଥା ଅନ୍ୟାନ୍ୟ ଜନହିତକର କାର୍ଯ୍ୟରେ ବିନିଯୋଗ ହେଉଥିଲା। ଯେଉଁ କର ଯେଉଁମାନେ ଆଦାୟ କରୁଥିଲେ ବା ରାଜସ୍ୱ ଆଦାୟ କରୁଥିଲେ ସେଗୁଡ଼ାକ ସେନାବାହିନୀ କ୍ଷେତ୍ରରେ ହେଉ ବା ଜଳସେଚନ କ୍ଷେତ୍ରରେ ହେଉ ବା ରାସ୍ତାଘାଟ ନିର୍ମାଣ କ୍ଷେତ୍ରରେ ହେଉ ତଥା ଅନ୍ୟାନ୍ୟ ଜନହିତକର କାର୍ଯ୍ୟରେ ହିଁ ବିନିଯୋଗ ହେଉଥିଲା। ସାମ୍ରାଜ୍ୟର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିଥିଲା। ସେହି ସମୟରେ ଆର୍ଥିକ ଅବସ୍ଥା ମଧ୍ୟ ସମାଜରେ ବା ସାମ୍ରାଜ୍ୟରେ ସ୍ୱଚ୍ଛଳ ରହିଥିଲା। ଏବେ ଦେଖିବା ଆମେ ଗୁପ୍ତଚର ବ୍ୟବସ୍ଥା। ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ଏକ ଶକ୍ତିଶାଳୀ ଅଂଶ ଥିଲା ଗୁପ୍ତଚର ବ୍ୟବସ୍ଥା। ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ଗୋଟିଏ ଶକ୍ତିଶାଳୀ ଅଂଶ ଥିଲା କ'ଣ? ଗୁପ୍ତଚର ବ୍ୟବସ୍ଥା। ଗୁପ୍ତଚରମାନେ ସାମ୍ରାଜ୍ୟରେ ବିଚରଣ କରି ଗୁପ୍ତ ତଥ୍ୟ ସଂଗ୍ରହ କରୁଥିଲେ। ଏହି ଗୁପ୍ତଚରମାନଙ୍କର କାମ କ'ଣ ନା ସାମ୍ରାଜ୍ୟରେ ବିଚରଣ କରିକି ବା ଭ୍ରମଣ କରିକି ଗୁପ୍ତ ତଥ୍ୟକୁ ସଂଗ୍ରହ କରିବା। ଅର୍ଥଶାସ୍ତ୍ର ଅନୁସାରେ 2 ପ୍ରକାର ଗୁପ୍ତଚର କାର୍ଯ୍ୟ କରୁଥିଲେ। ଏହି ସମୟରେ 2 ପ୍ରକାର ଗୁପ୍ତଚର କାର୍ଯ୍ୟ କରୁଥିଲେ ସେମାନେ ହେଲେ କ'ଣ? ସଂସ୍ତ ଆଉ ସଂସାରକ। ସେହି ଗୁପ୍ତଚର 2 ପ୍ରକାର କ'ଣ କ'ଣ? ଗୋଟେ ହେଲା ସଂସ୍ଥ, ଗୋଟେ ହେଲା ସଞ୍ଚାରକ। ସଂସ୍ଥମାନେ କୌଣସି ଗୋଟିଏ ସ୍ଥାନରେ ଅବସ୍ଥାନ କରୁଥିଲା ବେଳେ ସଞ୍ଚାରକମାନେ ବିଭିନ୍ନ ସ୍ଥାନରେ ନିୟୋଜିତ ହେଉଥିଲେ। ନାରୀମାନେ ମଧ୍ୟ ଗୁପ୍ତଚର ରୂପେ ନିଯୁକ୍ତ ହେଉଥିଲେ। ଗୁପ୍ତଚର ବ୍ୟବସ୍ଥା ଦ୍ୱାରା ମୌର୍ଯ୍ୟ ଶାସନ ଦୃଢ଼ତର ହୋଇପାରିଥିଲା। ଅଶୋକ ଏହି ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ କିଛି ନୂତନତ୍ୱ ଆଣିଥିଲେ। କଳିଙ୍ଗ ଜୟ ପରେ କଳିଙ୍ଗ ପଞ୍ଚମ ପ୍ରଦେଶ ଭାବରେ ରହିଲା। ଏହାର ରାଜଧାନୀ ତୋଷାଳୀ ଥିଲା। ସମପା ଏହାର ଦ୍ୱିତୀୟ ଶାସନ କେନ୍ଦ୍ର ଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ପ୍ରଣାଳୀକୁ ଅଧିକ ବିକାଶଶୀଳ ଏବଂ ସକ୍ରିୟ କରିବା ନିମିତ୍ତ ଅଶୋକ କେତେକ ନୂତନ କର୍ମଚାରୀଙ୍କୁ ନିଯୁକ୍ତ କରିଥିଲେ। ମହାପାତ୍ରମାନେ ସାମ୍ରାଜ୍ୟର ପ୍ରମୁଖ କର୍ମଚାରୀ ଥିଲେ। ଧର୍ମ ମହାପାତ୍ରମାନେ ପ୍ରଜାମାନଙ୍କର ଆଧ୍ୟାତ୍ମିକ ବିକାଶ ପାଇଁ ଚେଷ୍ଟିତ ଥିଲେ। ସ୍ତ୍ରୀ ଅଧ୍ୟକ୍ଷ ମହାପାତ୍ରମାନେ ନାରୀମାନଙ୍କର ଉନ୍ନତି ପାଇଁ ଧ୍ୟାନ ଦେଉଥିଲେ। ଅନ୍ତ ମହାପାତ୍ରମାନେ ସୀମାନ୍ତର ସୁରକ୍ଷା ଦାୟିତ୍ୱରେ ରହିଥିଲେ। ପ୍ରାଦେଶିକମାନେ ରାଜସ୍ୱ ଆଦାୟ ଦାୟିତ୍ୱରେ ରହିଥିଲେ। ସବୁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଗୁଡ଼ାକ ମନେ ରଖିବ। ଆଉ ଥରେ କହୁଛି,
ଅଶୋକ ଏହି ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ କିଛି ନୂତନତ୍ୱ ଆଣିଥିଲେ। କଳିଙ୍ଗ ଜୟ ପରେ କଳିଙ୍ଗ ପଞ୍ଚମ ପ୍ରଦେଶ ଭାବରେ ରହିଥିଲା। ଏହାର ରାଜଧାନୀ ତୋଶାଳୀ ଥିଲା। ସମପାହାର ଦ୍ୱିତୀୟ ଶାସନ କେନ୍ଦ୍ର ଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ପ୍ରଣାଳୀକୁ ଅଧିକ ବିକାଶଶୀଳ ଏବଂ ସକ୍ରିୟ କରିବା ନିମିତ୍ତ ଅଶୋକ କେତେକ ନୂତନ କର୍ମଚାରୀଙ୍କୁ ନିଯୁକ୍ତ କରିଥିଲେ। ମହାପାତ୍ରମାନେ ସାମ୍ରାଜ୍ୟର ପ୍ରମୁଖ କର୍ମଚାରୀ ଥିଲେ। ଧର୍ମ ମହାପାତ୍ରମାନେ ପ୍ରଜାମାନଙ୍କର ଆଧ୍ୟାତ୍ମିକ ବିକାଶ ପାଇଁ ଚେଷ୍ଟିତ ଥିଲେ। ସ୍ତ୍ରୀ ଅଧ୍ୟକ୍ଷ ମହାପାତ୍ରମାନେ ନାରୀମାନଙ୍କର ଉନ୍ନତି ପାଇଁ ଧ୍ୟାନ ଦେଉଥିଲେ। ଅନ୍ତଃ ମହାପାତ୍ରମାନେ ସୀମାନ୍ତର ସୁରକ୍ଷା ଦାୟିତ୍ୱ ରହିଥିଲେ। ପ୍ରାଦେଶିକମାନେ ରାଜସ୍ୱ ଆଦାୟ ଦାୟିତ୍ୱରେ ରହିଥିଲେ। ରାଜକମାନେ ଜମି ମାପ କରିବା ପାଇଁ କାର୍ଯ୍ୟ ସହିତ କଲ୍ୟାଣମୂଳକ କାର୍ଯ୍ୟର ତଦାରଖ ମଧ୍ୟ କରୁଥିଲେ। ଯୁକ୍ତମାନେ ରାଜକୋଷ ଦାୟିତ୍ୱରେ ରହିଥିଲେ ନଗର ବ୍ୟବହାରିକ ସହରର କର୍ମଚାରୀ ରହିଲେ। ବ୍ରଜଭୂମିମାନେ ଜନହିତକର କାର୍ଯ୍ୟରେ ନିୟୋଜିତ ହେଉଥିଲେ। ପ୍ରତିବେଦକମାନେ ସାମ୍ବାଦିକ ଥିଲେ। ଯେକୌଣସି ସମୟ ସେମାନେ ରାଜାଙ୍କୁ ଭେଟି ରାଜ୍ୟର ସମ୍ବାଦ ଅବଗତ କରାଉଥିଲେ। ଏଗୁଡ଼ା ସବୁ ଗୁପ୍ତଚରମାନେ ରହିଥିଲେ। ଦୂତ, ପୁଲିସ, ଲିପିକାର, କରଣକ ଆଦି କର୍ମଚାରୀମାନେ ନିଯୁକ୍ତ ଥିଲେ। ବିଚାର ବିଭାଗରେ ଦଣ୍ଡ ସମତା ଓ ବ୍ୟବହାର ସମତା ନୀତି ପ୍ରଚଳିତ ଥିଲା। ଏକ ପ୍ରଜାପତ୍ର ରାଜା ଭାବରେ ଅଶୋକ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇଥିଲେ। ମୌର୍ଯ୍ୟ ଶାସକମାନେ ପ୍ରଜାପାଳନକୁ ଏକ ଧର୍ମ ଭାବରେ ଗ୍ରହଣ କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ସୁଦୃଢ଼ ଶାସନ ବ୍ୟବସ୍ଥା ଦ୍ୱାରା ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟ ଦୀର୍ଘସ୍ଥାୟୀ ହୋଇପାରିଲା। ଏଇଟା ଥିଲା ଆମର କଳିଙ୍ଗ ଯୁଦ୍ଧ, ତାର କାରଣ, ତାର ପରିଣାମ ଏବଂ ମୌର୍ଯ୍ୟ ଶାସନ ଆମେ ଆଲୋଚନା କରିସାରିଲେ। ପରବର୍ତ୍ତୀ ଆଲୋଚନାରେ ଆମେ ତାର ପ୍ରଶ୍ନ ଉତ୍ତର ଯାହା ଅଛି ଆଲୋଚନା କରିନେବା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।